ବନ୍ଧୁଗଣ, ଆଜି ଆମେ ଆପଣମାନଙ୍କୁ ଏକ ଉତ୍ତମ ଉପାୟ ସମ୍ବନ୍ଧରେ କହିବାକୁ ଯାଉଅଛୁ, ଯାହା ଆପଣଙ୍କୁ ଆଜିକାଲିର ଏହି ଭାଇରସ୍ ଠାରୁ ମଧ୍ୟ ରକ୍ଷା କରିପାରିବ ଏବଂ ସମସ୍ତ ବେମାରୀ ଠାରୁ ମଧ୍ୟ ରକ୍ଷା କରିପାରିବ। ଆଜି ଆମ୍ଭେ ରସୁଣର ଉପକାରିତା ସମ୍ବନ୍ଧରେ କହିବାକୁ ଯାଉଅଛୁ। ଅଧିକାଂଶ ଲୋକଙ୍କୁ ରସୁଣ ଅଧିକ ପସନ୍ଦ ହୋଇଥାଏ, ମାତ୍ର ରସୁଣକୁ ଛୁଙ୍କ ଲଗାଇ ଖାଇବା କଥା ନୁହଁ। ରସୁଣକୁ ଆପଣ ସର୍ବଦା କଞ୍ଚା ଖାଇବା ଆବଶ୍ୟକ। ଏହା ମଧ୍ୟରେ ଥିବା ଆଣ୍ଟିଭାଇରାଲ ଗୁଣ ଆମ୍ଭକୁ ଆଜିକାଲିର ଭାଇରସ୍ ଠାରୁ ମଧ୍ୟ ବଞ୍ଚାଇ ପାରିବ। ଏହା ଆମ୍ଭ ଶରୀରକୁ ବହୁଳ ଭାବରେ ରକ୍ଷା କରିଥାଏ। ଆସନ୍ତୁ ଜାଣିବା କେଉଁ କେଉଁ ବେମାରୀ ରହିଥାଏ, ଯାହା କେବଳ ରସୁଣ ଦ୍ୱାରା ହିଁ ଭଲ ହୋଇପାରିବ। ରସୁଣକୁ କିଭଳି ଖାଇବେ? ଆପଣ ଏହାକୁ ଦୁଇଟି ଉପାୟରେ ଖାଇପାରିବେ। ଆପଣ ଏକଟି ରସୁଣ କୋଲାକୁ ଛଡ଼ାଇ ଏହାକୁ ପେଷ୍ଟ ବନାନ୍ତୁ। ଆପଣ 1 ଚାମଚ ମହୁ ସହିତ ଏହାକୁ ସେବନ କରି ଖାଇପାରିବେ, ଅଥବା 1 କୋଲା ରସୁଣ ଆପଣ 1 ଗ୍ଲାସ ଗରମ ପାଣି ସହିତ ସେବନ କରିପାରନ୍ତି। ଯଦି ଶରୀରର ଇମ୍ୟୁନିଟିକୁ ବଢ଼ାଇ ଦିଆଯାଏ, ତେବେ ବେମାରୀ ହୋଇନଥାଏ। ଏଥିପାଇଁ ଆପଣ ରସୁଣ ଖାଆନ୍ତୁ। ଯଦି ଆପଣ ଏହିଭଳି ରସୁଣ ଖାଇଥାନ୍ତି, ତେବେ ଆପଣଙ୍କ ଶରୀରର ଇମ୍ୟୁନିଟି 2 ଗୁଣରୁ 3 ଗୁଣ ହୋଇଥାଏ। ଏହା ସହିତ ଯଦି ଆପଣଙ୍କର ଶରୀରର ଓଜନ ବଢ଼ିଯାଇଅଛି, ତେବେ ଏହା ଆପଣଙ୍କ ନିମନ୍ତେ ବହୁତ ଲାଭଦାୟକ ଅଟେ। ରସୁଣର 1 ପାଖୁଡ଼ା ଆପଣ ଖାଇବା ଦ୍ୱାରା ଆପଣଙ୍କ ଓଜନ ଖୁବ୍ ଶୀଘ୍ର କମିଯାଇଥାଏ। ଏହା ଆମ ଶରୀରରେ ମେଟାବଲିକୁ ବଢ଼ାଇଥାଏ। ଏହା ସହିତ ଏହା ହୃଦୟ ସମ୍ବନ୍ଧିତ ସମସ୍ତ ସମସ୍ୟାରୁ ଆମ୍ଭକୁ ରକ୍ଷା କରିଥାଏ। ଗରମ ଦିନରେ ଆପଣ ରସୁଣର 1 କୁଲା ଏବଂ ଶୀତ ଦିନରେ ଆପଣ ରସୁଣର 2 ପାଖୁଡ଼ା ଖାଇପାରନ୍ତି। ଯଦି ଆପଣ ରସୁଣ ଏହିଭଳି ଭାବରେ ଖାଇବା ଆରମ୍ଭ କରିଦିଅନ୍ତି, ତେବେ ଆପଣଙ୍କୁ କେବେ ମଧ୍ୟ ହାର୍ଟ ଆଟାକ୍ ଆସିବ ନାହିଁ। ଏହା ଆମ ରକ୍ତକୁ ପତଳା କରିଥାଏ, କୋଲେଷ୍ଟ୍ରଲରେ ଥିବା ଲେବଲକୁ ମଧ୍ୟ କମ୍ କରିଥାଏ। ଏଣୁ ଆପଣ ନିତିଦିନ ରସୁଣ ସେବନ କରନ୍ତୁ। ଆମର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ ଏବଂ ଏଭଳି ଅଧିକ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।